Hi friends, welcome back to my YouTube channel. ରାଜା କଣ ଫୋନ କଲାଣି? ହଁ ରାଜା, କହ। ହଁ, ନମସ୍କାର ନମସ୍କାର। ହଁ, ସବୁ ଭଲ। କଣ ଆଉ କରିବି, ଏଇ ୟୁଟ୍ୟୁବ ଭିଡିଓ ଗୋଟେ ବନଉଥିଲି, ତୁ କଲଟା କଲୁ। ଆଉ କହ, କଣ ଇମ୍ପୋର୍ଟାଣ୍ଟ କଥା? ହଉ କହ। କଣ ପିଙ୍କୁ କହିଲା ମୋ ବିଷୟରେ? ମାରାଣେ, କଣ କହୁଛୁ ତୁ? ସତ ନା କଣ? ଆରେ ନା ମ, ସିଏ ସେମିତି କହିନଥିବ। ତୁ କଣ କହିବା ପାଇଁ ଚାହୁଁଛୁ? କଣ ସତ? ହେ ପ୍ରଭୁ ଭଗବାନ, କଣ କଲା ସିଏ? ମୁଁ ତାକୁ କେତେ ବିଶ୍ୱାସ କରିଥିଲି, କଣ କଲା ସିଏ ମୋ ବିଷୟରେ? ଭଗବାନ, କଣ କଲା? ମଣିଷ ଚିହ୍ନିବାରେ ଭୁଲ କରିଦେଲି, ଏତେ ବଡ ଭୁଲ। ପ୍ରଭୁ, କଣ କରିବି ମୁଁ ଏବେ? ଭଗବାନ, ତାକୁ କେତେ ଭରସା କରିଥିଲି, କଣ କଲା ସେ ପଶୁ? କଣ କରିବି ମୁଁ ଏବେ? ଖାଲି ମୁଁ ନୁହଁ, ଆପଣ ମଧ୍ୟ କେବେ ନା କେବେ ଆପଣଙ୍କ ଜୀବନରେ ମଣିଷ ଚିହ୍ନିବାରେ ଭୁଲ କରିଥିବେ। ଆଜ୍ଞା, ପଶୁ ପକ୍ଷୀଙ୍କର ମନୋଭାବ ଏବଂ ଉଦ୍ଦେଶ୍ୟକୁ ଜାଣିବା ଅତି ସହଜ, କିନ୍ତୁ ମଣିଷର ମନୋଭାବକୁ ଜାଣିବା ବହୁତ କଷ୍ଟ। ମଣିଷର ମନୋଭାବକୁ ଜାଣିବା କଣ ଜରୁରୀ? ଆଜ୍ଞା ହଁ। କୌଣସି ବି ସମ୍ପର୍କ ଗଢିବା ପୂର୍ବରୁ ପ୍ରଥମେ ସେ ମଣିଷର ମନୋଭାବ, ଉଦ୍ଦେଶ୍ୟ, ଗୁଣ, କର୍ମ ଏବଂ ଚରିତ୍ର ବିଷୟରେ ସଠିକ ଭାବରେ ଜାଣନ୍ତୁ। ଆପଣ ଗଣିତକୁ ସମାଧାନ କରିବା ପାଇଁ ଯେମିତି ଏ ପ୍ଲସ୍ ବିର ହୋଲ ସ୍କୋୟାର ସୂତ୍ରକୁ ଆପ୍ଲାଏ କରିଥାନ୍ତି, ଠିକ ସେହିପରି ମଣିଷର ଗୁଣ କର୍ମକୁ ଜାଣିବା ପାଇଁ ମହାକବି ଚାଣକ୍ୟ ଏକ ସୂତ୍ରକୁ ପ୍ରଦାନ କରିଛନ୍ତି। ତେଣୁ ସେ ସୂତ୍ର ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହରେ କୃଷ୍ଣ ଦୋସ୍ତ, ମୁଁ ବଣ୍ଟି ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଭିଡିଓକୁ। ତ ଚାଲନ୍ତୁ, ଆଜିର ଭିଡିଓକୁ ଆରମ୍ଭ କରିବା। ମଣିଷକୁ ପରଖିବା ପାଇଁ ମହାକବି ଚାଣକ୍ୟ କହିଲେ, ଯଥା ଚତୁର୍ଭିଃ କନକಂ ପରୀକ୍ଷତେ ନିଘର୍ଷଣ ଛେଦନ ତାପ ତାଡ଼ନୈଃ, ତଥା ଚତୁର୍ଭିଃ ପୁରୁଷଃ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଏହାର ଅର୍ଥ କି ଚାରି ଗୋଟି ଉପାୟକୁ ଅବଲମ୍ବନ କରି ବଣିଆ ସୁନାର ଶୁଦ୍ଧତାକୁ ପରୀକ୍ଷା କରିଥାଏ। ଯଥା ଚତୁର୍ଭିଃ କନକಂ ପରୀକ୍ଷତେ ନିଘର୍ଷଣ ଛେଦନ ତାପ ତାଡ଼ନୈଃ, ଅର୍ଥାତ୍ ପ୍ରଥମେ ତାକୁ ନିଘର୍ଷଣ କରିଥାଏ, ତାକୁ କଷଟି ପଥରରେ ଘର୍ଷଣ କରିଥାଏ। ଦ୍ୱିତୀୟରେ ତାକୁ ଛେଦନ ବା କାଟିଥାଏ ଏବଂ ତୃତୀୟରେ ସେ କଣ କରେ ନା ତାକୁ ତାପ ଦ୍ୱାରା ଉତ୍ତପ୍ତ କରିଥାଏ ବା ନିଆଁରେ ଦହନ କରିଥାଏ ଏବଂ ଚତୁର୍ଥରେ ସେ ତାକୁ କଣ ବାଡ଼ାବାଡ଼ି କରିଥାଏ ବା ତାକୁ ସୁନାର ନମନୀୟତା ଗୁଣକୁ ପରୀକ୍ଷା କଲା ପରେ ସୁନାରେ କେତେ ମାତ୍ରାରେ ଶୁଦ୍ଧତା ଅଛି ଏବଂ କେତେ ମାତ୍ରାରେ ଅଶୁଦ୍ଧତା ଅଛି, ସେ ତାକୁ ପରୀକ୍ଷା କରିଥାଏ। ଏବଂ ଏହି ସବୁ ପରୀକ୍ଷା ପରେ ସେ କହିଥାଏ କି ସୁନାଟି 22 କ୍ୟାରେଟ କି 24 କ୍ୟାରେଟ କି 16 କ୍ୟାରେଟ ଏବଂ ସୁନାରେ କେତେ ମାତ୍ରାରେ ଖାଦ ମିଶିଛି, ବଣିଆ ସମ୍ପୂର୍ଣ୍ଣ ରୂପେ ଜାଣିପାରେ ଏହି ସବୁ ଉପାୟକୁ ଅବଲମ୍ବନ କରିକି। ଠିକ ସେହିପରି ଚାରୋଟି ଗୁଣ ଦ୍ୱାରା ମଣିଷକୁ ପରୀକ୍ଷା କରାଯାଏ। ତଥା ଚତୁର୍ଭିଃ ପୁରୁଷଃ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଏଠି ପୁରୁଷ ଅର୍ଥ ବ୍ୟକ୍ତି ବିଶେଷକୁ ବୁଝେଇଥାଏ, ଉଭୟ ସ୍ତ୍ରୀ ଏବଂ ପୁରୁଷକୁ ବୁଝେଇବ। ତେଣୁ ଯେଉଁ ପୁରୁଷର ତ୍ୟାଗ ଭାବନା ଥାଏ, ତାକୁ ମଣିଷ କୁହାଯାଏ। ମଣିଷ ଯଦି ପରୋପକାର କରି ତ୍ୟାଗରେ ନିଜକୁ ଦୀକ୍ଷିତ କରେ, ତେବେ ସେ ସତ୍ପୁରୁଷ ହେବାର ଗୌରବକୁ ଲାଭ କରିଥାଏ। ଭର୍ତ୍ତୃହରି କହିଛନ୍ତି କି ନାନାଦି ତ୍ୟାଗ ଦ୍ୱାରା ଏ ଶରୀର ଶୋଭା ପାଇଥାଏ। କାରଣ ତ୍ୟାଗ ଭାବନା, ଯେଉଁ ମଣିଷର ତ୍ୟାଗ ଭାବନା ନାହିଁ, ସେ ମଣିଷ ରୂପରେ ବା କିପରି ଗଣ୍ୟ ହେବ? ଏବଂ ଦ୍ୱିତୀୟରେ ସଦାଚାର ବା ଶୁଦ୍ଧ ଚରିତ୍ର ଦ୍ୱାରା ମଣିଷର ପରୀକ୍ଷା ହୋଇଥାଏ। କାରଣ ସଦାଚାର ହେଉଛି ଧର୍ମର ଲକ୍ଷଣ। ମନୁଙ୍କ ମତରେ ସଦାଚାର ଯୁକ୍ତ ବ୍ୟକ୍ତି ଯଦି ବୃଦ୍ଧ ଏବଂ ଗୁରୁଜନ ମାନଙ୍କ ସେବା କରିବ ନା, ତେବେ ସେ ଆୟୁଷ, ସନ୍ତାନ, ଧନ, ବିଦ୍ୟା, କୀର୍ତ୍ତି ଓ ଶକ୍ତି ଲାଭ କରିଥାଏ। ଗୋବିନ୍ଦ ରାଜଙ୍କ ମତରେ ରାଗ ଏବଂ ଦ୍ୱେଷ ପରିତ୍ୟାଗ କରିବା ହିଁ ପ୍ରକୃତ ଶୀଳ ବା ସଦାଚାର ଅଟେ। ଏହାପରେ ଗୁଣ ଦ୍ୱାରା ଏବଂ କର୍ମ ଦ୍ୱାରା ମଣିଷର ସାଧୁତା ପରୀକ୍ଷା କରାଯାଇଥାଏ। କାରଣ ଦୟା, ଦାକ୍ଷିଣ୍ୟାଦି ଗୁଣ ତାକୁ ସତ୍ପୁରୁଷର ମାନ୍ୟତା ପ୍ରଦାନ କରିଥାଏ ଏବଂ ମଣିଷର କର୍ମ ହିଁ ତାର ବାସ୍ତବିକତାକୁ ପ୍ରଦର୍ଶିତ କରିଥାଏ। କେବେ ହେଲେ ମଣିଷର ବାହ୍ୟ ଆବରଣକୁ ଦେଖି ବିଶ୍ୱାସ କରିବା ଉଚିତ ନୁହେଁ। ସର୍ବଦା ମଣିଷର ଗୁଣ, କର୍ମ ଏବଂ ଉଦ୍ଦେଶ୍ୟକୁ ଜାଣିବାକୁ ଚେଷ୍ଟା କରନ୍ତୁ, ମଣିଷକୁ ପରଖିବାକୁ ଚେଷ୍ଟା କରନ୍ତୁ, ତାପରେ ବିଶ୍ୱାସ କରନ୍ତୁ। କାହିଁକି ନା ଏ ସଂସାରରେ ମଣିଷର ମୁହଁ ଚିହ୍ନିବା ବହୁତ ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଜାଣିବା ଅତ୍ୟନ୍ତ କଷ୍ଟକର। There are people in the world who can change color any time, so avoid such people and stay safe yourself. ତ ଏ ପରଖିବାର ଶକ୍ତି ଆମକୁ ମିଳିବ କୋଉଠୁ? ଆମେ କେମିତି ମଣିଷକୁ ପରଖି ପାରିବୁ? ଏ ଶକ୍ତି ଆମକୁ ଦବ କିଏ? ଆପଣ ଅମୃତ ବେଳାରେ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅମୃତ ବେଳାରେ ଉଠିକି ଈଶ୍ୱରଙ୍କ ଧ୍ୟାନ କରନ୍ତୁ, ଭଗବାନଙ୍କୁ ପାଖରେ ମେଡିଟେସନ କରନ୍ତୁ। କାରଣ ଏ ଶକ୍ତି ଆପଣଙ୍କୁ ଭଗବାନଙ୍କ ଦ୍ୱାରା ହିଁ ପ୍ରାପ୍ତ ହୋଇପାରିବ, ଯେଉଁ ଶକ୍ତି ଦ୍ୱାରା ଆପଣ ଭଲ ମଣିଷ, ଖରାପ ମଣିଷ ଭିତରେ ପ୍ରଭେଦକୁ ଜାଣିପାରିବେ ଏବଂ ମଣିଷକୁ ଅତି ସହଜରେ ପରଖି ପାରିବେ ଏବଂ ବିଶ୍ୱାସ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଭିଡ଼ିଓରୁ ଯଦି କିଛି ଶିକ୍ଷା ମିଳିଛି, ତେବେ ଜୀବନରେ ଧାରଣ କରନ୍ତୁ। ନିଜେ ପରିବର୍ତ୍ତନ ହେବା ସହିତ ଦେଶକୁ ପରିବର୍ତ୍ତନ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ହରେ କୃଷ୍ଣ।